ଦିବେଳାରେ ମଣିଷ ଘରୁ ବାହାରିଥିଲା, ସକାଳୁ ସକାଳୁ ମାଡ଼ ଖାଇଲା, ଏଇଠି ଫାଙ୍କା ଦେଖା ହେଉଛି ଏଇଠି ପଟେ ପକେଇଦବା। ହଁ ପଡ଼ିଥାଉ ପଡ଼ିଥାଉ, ମାଛ ସବୁ ପଶିସାର ତୁ କାଢ଼ିବା ଆଉ। ଭାଇନା ଆରେ ଡରନା ଡରନା, ଟିକେ ଖାଲି ସାଇଡ୍ ଦେବ, ଖାଲି ଜାଲରେ ପଡ଼ିବ। ତମେ କିଏ, ତମେ କାଇଁ ମୋ ଜାଲରେ ପଡ଼ିବ? ମୁଁ ସିନା ଜାଲରେ ପଡ଼ିଲେ ଷ୍ଟୋରିଟା ଆରମ୍ଭ ହବ। ହଁ ଯେ ହେଲେ ତମେ କିଏ? କ'ଣ ତମେ ନିଜେ ଷ୍ଟୋରି ଲେଖିଛ, ନିଜେ ଡାଇଲଗ୍ ଲେଖିଛ, ଜାଣିପାରିଲ ମୁଁ କିଏ? ମୁଁ ଦଳ ପରି ତମେ ଦୁର୍ବଳ କୁକି ସାଇଡ଼ ହୁଏ ଦେଖା ତ କହିଲା କ'ଣ ନା ଜଳ ପରି। ତମେ ଉଠିଲେ ଉଠିଲେ ଟିକେ ସାଇଡ଼ ଦେଲେ ମୁଁ ଖାଲି ଯାଇ ପଡ଼ିଯାଏ। କଣ ବା ଜଳ ପରି ନା ଗୋଧି ଛୁଆ ବା। ହଁ ବା ତମେ ଖାଲି କହିଦେଉଛ, ଚାହିଁଲେ ଏ କଷ୍ଟ୍ୟୁମ୍ ପିନ୍ଧିକି ଘୁଷୁରି ଛୁଆ ଆସିବ ଦେଖିବା, ମତେ ପାଣି ନ ମରିଯିବ ମତେ କହିବ। ଉପାୟଟା କୋଉ ବା ଗୋଟେ ରୋହି ଭାକୁର ପଡିଥିଲେ ଝୋଳ ହେଇଥାନ୍ତା, ଦେଖିଲା ଗୋଟେ ମଲା ଅକ୍ଟୋପସ୍ଟେ ପଡିଛି। ହେ କାର କାର କେଡ଼େ କ'ଣ ବା, ଇଏ ଜାଲ ପଳ କରିକି ଇଏ କ'ଣ ଅବସ୍ଥା କଲୁ, ଇଏ କ'ଣ ବା? ତୁ କ'ଣ ଦେଖାଯାଉନି କଥା, ଆଖିରେ ଶୁଖୁଆ କଣ୍ଟା ପଡ଼ା ହେଇଛି, ଏତେ ସୁନ୍ଦର ଜଳ ପଡ଼ିଲାକୁ ତୁ ଅଟୋପସ୍ କହୁଛୁ? ଜଳ ପରି ମୁହଁଟା ଗୋଟେ ଦରପୋଡ଼ା କାଠ ଭଳିଆ ଦେଖାଯାଉଛି, କ'ଣ ଆମେ ଜଳ ପରି ଦରପୋଡ଼ା କାଠ? ଓହୋ ହୋ, ୱିଦାଉଟ୍ ମେକଅପ୍ରେ ପଳେଇ ଆସିଛି, ଟିକେ ଥିଲା ତ ମୁଁ ସାଙ୍ଗେ ସାଙ୍ଗେ। ଶୁଣା, ଏ ତ ରୋହି ନୁହଁ ନା ଭାକୁର ନୁହଁ, ତାହେଲେ ଜିନିଷଟା କ'ଣ? କ'ଣ ମଣିଷଙ୍କ ଭଳିଆ କଥାବାର୍ତ୍ତା କଲା, ଥିଲା ଥିଲା କୋଉ ପାଣିରେ ବୁଡ଼ିଗଲା। ଏ ଭଗବାନ, ଏ ବାଳ ମାଛ ମୋର ନହେଲା ନାହିଁ, ମୁଁ ଚାହୁଁଛି ପଳେଇବି।